ଫସଲ ନଷ୍ଟ ଚାଷୀ ଆତ୍ମହତ୍ୟାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ କୁଢ଼ିବାରେ ଲାଗିଛି। ତ ଚାଷୀ ଓ ଚାଷ ସମସ୍ୟାକୁ ନେଇକି ବଲାଙ୍ଗୀରରେ କ'ଣ ରହିଛି ଚାଷୀମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଗତକାଲି ରାଜ୍ୟ କୃଷି କ୍ୟାବିନେଟ୍ରେ ଚକଡ଼ା ପୋକ କ୍ଷୟକ୍ଷତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ପ୍ରଥମେ ମରୁଡ଼ି, ଏବେ ଚକଡ଼ା ପୋକ, ଚାଷୀଙ୍କ ନିଦ ହଜାଇ ଯାଇଥିଲା। ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରିଛନ୍ତି। ଏ ପ୍ୟାକେଜ୍ରେ ମରୁଡ଼ିରୁ କେତେ ସହାୟତା ପାଇବେ, ଚକଡ଼ାରୁ କେତେ ସହାୟତା ପାଇବେ ଏବଂ ସେମାନଙ୍କୁ କେତେ ସହାୟତା କରିବ ନିଜର ବ୍ୟବସାୟ କହନ୍ତୁ କି ଚାଷ କାର୍ଯ୍ୟକୁ ବଞ୍ଚାଇ ରଖିବାର, ଆସନ୍ତୁ ପଚାରି ବୁଝିବା। ବଲାଙ୍ଗୀର ଜିଲ୍ଲାର ଆମେ ଅଛୁ ଫୁଲଝରନ୍ ଗାଁରେ। ଫୁଲଝରନ୍ ଗାଁର କିଛି ଚାଷୀଙ୍କୁ ବୁଝିବା କ'ଣ ରହିଛି ସେମାନେ ଚାଷ ସମସ୍ୟା, ସରକାରଙ୍କଠାରୁ ସେମାନେ କ'ଣ ଆଶା କରୁଛନ୍ତି, କ'ଣ ରହିଛି ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷର ସ୍ଥିତି, କାଣା କହିବ ତୁମର ଚାଷବାସକେ ନେଇକିନା ଏସବୁ କେନ୍ତା ହେଇଛେ, କାଣା ଚାଷର ତୁମର ନଷ୍ଟ ହେଇଛେ, କାଣା ସରକାରନୁ ଆଶା କରୁଛ? ଆଜ୍ଞା, ସବୁ ତ ମରୁଡ଼ି ହେଇଯାଇଛେ, ଅଧା ପାଇଛୁ ଅଧା ନେଇ, ସରକାର କିଛି ଶୁଣବାରନି, ପର୍ଯ୍ୟାୟମାନେ ଆର୍ କାଁ କରମୁ ଆଜ୍ଞା, ଆମେ ମୁଡ଼ ଭେଡ଼ିକରି ରହମୁ ଆରୁ ଆଜ୍ଞା। ତୁମେ ଚାଷ କେତେ ଏକର କରିଥିଲ, କେନ୍ତା ହେଇଛେ ଚାଷବାସ, ମରୁଡ଼ିକେ ନେଇକିନା ସରକାର ଯେତେବେଳେ ଘୋଷଣା କରିଛେ ତୁମେ କେନ୍ତା ଆଶା କରୁଛ, ସରକାରଙ୍କର ଯେନ୍ ଘୋଷଣା ହେଇଛେ ସେଟାକୁ ନେଇକିନା ତୁମେ କେତେ ଆଶା କରୁଛ? ଆଶା କରୁଛୁ ନି ଦେବାର ଆଜ୍ଞା, କାଁ କରମୁ, ଆଶା ତ କରୁଛୁ ସରକାର ଦେବେ ବୋଲିକରି, ପର୍ଯ୍ୟାୟମାନେ ତ ଦେଖୁଛୁ ଛିଡ଼ି ଯାଉଛୁ, ହେନ୍ତା କରି ହେନ୍ତା ମରି ମୁରା ଯାଉଛୁ, ଅଧା ଲୋନ୍ ଗଲା ହେନ୍ତା ଶୁଝି ନି ପାର୍ବାର୍, ଚାଷ ତୋର କମର ଲାଗି ଆଜ୍ଞା। ଆଜ୍ଞା, ଚକଡ଼ା ପୋକ ତ ଲାଗିଛେ, ସବୁ ତ ପୁରା ଧୋଇ ଦଉଛେ, ଅଧା ଫେର୍ ନି ମିଲ୍ବାର୍, ପୁରା ସଫା ହେଇଯାଉଛେ, ମରଡ଼ି ଧୂପ ଖେଡ଼ ହେଇଯାଉଛେ ସବୁ, ଆର୍ କାଣା ଆମେ ଚାଷୀମାନେ ଆର୍ ଉପରକେ ଯାଇପାରୁ, ତଲେ ପଡ଼ିଯାଉଛୁ। ଯେ ସରକାର ଯାହା ବି ଯୋଜନା ଘୋଷଣା କରୁଛନ୍ ଚାଷୀଙ୍କ ପାଇଁ ଠିକ୍ ସେ ଯୋଜନା ସୁଫଳ ଚାଷୀ ପାଇ ନେଇ ପାର୍ବାର୍। ପ୍ରଥମ ଉଦାହରଣ ଦେମି ଯେ ସରକାର ଚଳିତ ବର୍ଷ ସାର ବିହନ କୀଟନାଶକ ଔଷଧ ଲାଗି ସୁରଭି ଯୋଜନା ଲାଗୁ କଲେ, ଯେନ୍ ସୁରଭି ଯୋଜନା କି ଘରୋଇ ସଂସ୍ଥାମାନଙ୍କୁ ଦେଇ ଦିଆଗଲା, ଯାହାଫଳରେ ଚାଷୀ ବ୍ଲକ ସ୍ତରରୁ ଯେନ୍ କିଣି ଆଣୁଥିଲେ ସେଲ୍ ସେଣ୍ଟରରୁ ସାର ବିହନ ଆଉ ଔଷଧ ସେମାନେ କିଣିବାରୁ ବଞ୍ଚିଥିଲେ, ପୁରା ଦର ଦେଇକି ତାଙ୍କୁ ଔଷଧ କିଣିବାକୁ ପଡ଼ୁଛି। ପହଲା ତ ମରୁଡ଼ି ଦେଖାଦେଲା, ମରୁଡ଼ିରେ ବହୁତ ଗୁଡ଼ାଏ ଜମି ଚାଷ ଜମି ନଷ୍ଟ ହେଲା, ବହୁତ ଲୋକ ଚାଷ କରିନେଇପାରିଲେ, ସେଥିରେ କ୍ଷତିଗ୍ରସ୍ତ ହେଇଛନ୍। ଦ୍ୱିତୀୟତଃ ବର୍ତ୍ତମାନ ଚକଡ଼ା ପୋକ ସମସ୍ତଙ୍କୁ ଚିନ୍ତା ଘାରି ଦେଇଛେ, ବିଭିନ୍ନ ଜାଗାରେ କୀଟନାଶକ ଔଷଧ ଯାହା ବି ବଜାରରେ ମିଳୁଛେ ସେ ନକଲି ହେଉ କି ଯାହା ବି ହେଉ ସେ ଠିକ୍ସେ କାମ ନେଇଦେବାର, ଯାହାଫଳରେ ଚାଷୀ ଚିନ୍ତାଗ୍ରସ୍ତ ହେଇଯାଇଛନ୍। ସରକାର ଯେନ୍ କାଲି ଘୋଷଣା କରିଛନ୍, ଏଇ ଘୋଷଣା ହେଉଛି ମାନେ ଚାଷୀଙ୍କର ପାଇଁ ଗୋଟେ କୃଳ ଉପହାସ ବୋଲେ ଭୁଲ ନେଇ ହୁଏ, କାରଣ ଏଇଭଳିଆ ଘୋଷଣା ବିଭିନ୍ନ ସମୟ ସରକାର କରିଆସିଛନ୍। ସେ ଇନପୁଟ୍ ସବସିଡ଼ି ଆପଣ ଦେଖନ୍ତୁ 2011 ବି ଦିଆହେଇଥିଲା, ଆଜି ପର୍ଯ୍ୟନ୍ତ ଇନପୁଟ୍ ସବସିଡ଼ି ନେପାରୁଥିଲେ, ଆମର ଗତ ବର୍ଷ ଆନ୍ଦୋଳନ ହେଇଥିଲା ଯେ ଚାଷୀ ଠିକ୍ସେ ନେଇ ପାଇପାରିବେ ବୋଲିକିରି। ତା ସାଙ୍ଗେ ସାଙ୍ଗେ ଇଏ ପାଣି ପମ୍ପର ସବସିଡ଼ି କଥା କହିଛନ୍, ସ୍ପ୍ରିଙ୍କ୍ଲର ମେସିନ୍ ବା ସ୍ପ୍ରେୟର ମେସିନ୍ର ସବସିଡ଼ି କଥା କହିଛନ୍, ଏଇଟା ଚିରାଚରି ଭାବରେ ସବୁ ବର୍ଷ ଲାଗି ରହିଛି, ଏଇଟା କିଛି ନୂତନ ତ କିଛି ନାଇଁନ। ଆମେ ଚାହୁଁଛୁ ସରକାର ଯେନ୍ ଯେନ୍ ଜିନିଷ ବି ଚାଷୀଙ୍କ ଲାଗି କରୁଛନ୍, ଯେନ୍ମାନେ ଏଇ ଟିଭି ମିଡ଼ିଆ ମାଧ୍ୟମରେ ବସିକି ବିଭିନ୍ନ ପ୍ରକାର ଭାଷଣ ମାରୁଛନ୍ ଯେ ଚାଷୀମାନେ ଆତ୍ମହତ୍ୟା ନେଇ କରୁନ୍, ଚାଷୀମାନେ ତାଙ୍କର ଅବସ୍ଥା ଠିକ୍ ହେଇଯିବା, ସରକାର ତାଙ୍କ ସାଙ୍ଗେ ଅଛନ୍, ସରକାର ତାଙ୍କ ସାଙ୍ଗେ ଅଛନ୍ କହିଦେଲେ ଯେ ଚାଷୀ କୂଳ ବଞ୍ଚିଯିବ, ଏଇଟା ପୁରା ଭୁଲ୍ ହେ। ଆମେ ଆହ୍ୱାନ କରୁଛୁ ଯଦି ସେମାନେ ମରଦପ ତାହେଲେ ଥରେ ଆସୁନ୍, ତ 10 ଏକର ଜମି ଆମେ ଫୁଲଝରନ୍ ଗାଁରେ ମଗେଇଦେମି, କୌଣସି ଆୟ ନାଇଁ କରିକିରି ଯଦି ସେମାନେ ଚାଷରୁ ଚାଷ କରିକି ଯଦି ଲାଭ ଦେଖେଇ ଦେଇପାରିବେ ତାହେଲେ ଜାଣୁ ସେମାନେ ଠିକ୍ ନେତୃତ୍ୱ ନେଉଛନ୍। ତ ଆଜି ଏଇଭଳିଆ ଶସ୍ତା ଭାଷଣ ଦେଇକରି ଚାଷୀ କୂଳକେ ହତସତ ନେଇ କରୁନ୍, ଯଦି ସରକାରଙ୍କ କିଛି ବି ଆନ୍ତରିକତା ଅଛେ ତାହେଲେ କିଛି ଠୋସ୍ ଯୋଜନା ତିଆରି କରୁନ୍, ଯେଉଁଥିରେ କି ମରୁଡ଼ି ଆଉ ଅନ୍ୟାନ୍ୟ ଦବି ଦୁର୍ବିପାକ ଯାହା ବି ରହୁଛେ ଚାଷୀ କୂଳ ସେଥିରୁ କେତେ ଯୋଜନା ସୁଫଳ ହେଇପାରିବେ, ତାହେଲେ ବିଧିବଦ୍ଧ ଯୋଜନା ତିଆରି କରିବାର ଆବଶ୍ୟକ ରହିଛି। ଶୁଣୁଥିଲେ ଆମ ଜିଲ୍ଲା କୃଷକ ମହାସଂଘ ଯାହା ଦାବି କରୁଛି ଯେ ଏଭଳିଆ ଗୋଟିଏ ରାଜନୈତିକ କିମ୍ବା ଗୋଟେ ହାଲକା ଇଏ ନକରି ଘୋଷଣା ନକରି ଠୋସ୍ ପଦକ୍ଷେପ ନିଅନ୍ତୁ, ବିଧିବଦ୍ଧ ଯୋଜନା କରନ୍ତୁ ଯାହା ଚାଷୀଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚି ପାରିବ। ଯେତେବେଳେ ବି ରାଜନୈତିକ ଆକ୍ରୋଶର ସରକାର ହୁଅନ୍ତି ସେତେବେଳେ ଏଭଳି କିଛି ଘୋଷଣା ହୁଏ ଏବଂ ଘୋଷଣା ଘୋଷଣାରେ ହିଁ ରହିଯାଏ, ଚାଷୀଙ୍କ ପାଖରେ ପହଞ୍ଚେ ନାହିଁ, ଯାହାଫଳରେ ପ୍ରତିବର୍ଷ ସେ ସମାନ ସମସ୍ୟା ରହେ ଏବଂ ଦୋହରେଇ ଚାଲିଥାଏ। ଆଶା କରିବୁ ସରକାର ଚାଷୀଙ୍କ ସମସ୍ୟା ବୁଝିବେ ଏବଂ ଏ ସମସ୍ୟାର ସ୍ଥାୟୀ ପ୍ରତିକାର ଖୋଜିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୁଣା, ETV ନ୍ୟୁଜ। ଆପଣ ଶୁଣୁଥିଲେ ବଲାଙ୍ଗୀର ଚାଷୀମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ସରକାରଙ୍କର ଘୋଷଣା ଏବଂ ସରକାରଙ୍କର ଦରଦ ଉପରେ ସେମାନଙ୍କର ଭରସା ନାହିଁ, ଅସନ୍ତୋଷ ତୀବ୍ର ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାରଙ୍କର କୌଣସି ପ୍ରତିଶ୍ରୁତି ବା ଘୋଷଣାକୁ ସେ ବିଶ୍ୱାସକୁ ନେଉନାହାନ୍ତି।